ଦିଆଯାଉଛି, ସାବୁନ ତେଲ, ସାବୁନ ତେଲ ଆଉ ଧୂପ ଚୁଡ଼ୁ। ବର୍ତ୍ତମାନ ସାବୁନ କି ତେଲ ବର୍ତ୍ତମାନ ଧରିକି ଦେଖ, ଦୂରକୁ ଗାଧୋଇ ବାହାରିଲି, ଆମ ପୋଖରୀକୁ ଗାଧୋଇ ଯାଉଛି ବର୍ତ୍ତମାନ। ଗାଧୋଇକି ଆସିଲେ ଅଲଗା ଭିଡ଼ିଓ ଦେଖେଇବି, ଦେଖନ୍ତୁ ଆମ ଘରୁ ବର୍ତ୍ତମାନ ଦୂରକୁ ଗାଧୋଇ ବାହାରିଲି। ଟାଇମ୍ ଘୋରାଇଗଲାନି, 11:30 ହେଲାନି, ବର୍ତ୍ତମାନ ଫାଇନାଲି ମୁଁ ଗାଧୋଇକି ଆସିଛି। ଗାଧୋଇକି ନାଚି କେଳା ସାପ ଭାତ ଅଛି, କେଳା ସାପ ଭାତ ଖାଉଛି, ପଖାଳ ଭାତ।